ଅନେକ ଲୋକଙ୍କର ଅଭ୍ୟାସ ରହିଛି ବସି ବସି ଆଙ୍ଗୁଠି ଫୁଟାଇବା। ସେମାନେ କିଛି କାମ କରୁଥିବେ କିମ୍ବା ଚାପରେ ଥିଲେ ଆଙ୍ଗୁଠି ଫୁଟାଇଥାନ୍ତି। କିନ୍ତୁ ଜାଣନ୍ତି କି ଆଙ୍ଗୁଠି ଫୁଟାଇବା ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଭଲ ନୁହେଁ। ଏଭଳି ଅଭ୍ୟାସକୁ ଘରର ବୟସ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ବାରଣ କରନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏହା ପଛର କାରଣ କ'ଣ। ଧାର୍ମିକ ବିଶ୍ୱାସ ଅନୁସାରେ ଆଙ୍ଗୁଠି ଫୁଟାଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ବ୍ୟକ୍ତିର ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅନେକ କୁହନ୍ତି ଏହି କାରଣରୁ ଗ୍ରହମାନଙ୍କ ସ୍ଥିତି କୁଣ୍ଡଳୀରେ ଖରାପ ହୋଇଥାଏ, ଯାହାର ପରିମାଣ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ଧନ ସମୃଦ୍ଧି ଆସିନଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଦୁଃଖ ସରିନଥାଏ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣକୁ ବିଶ୍ୱାସ କରିବା, ତେବେ ଆଙ୍ଗୁଠି ଫୁଟାଇବା ସମୟରେ ଯେଉଁ ପ୍ରକ୍ରିୟା ଘଟେ ତାହା ଶରୀର ପାଇଁ ଭଲ ହୋଇନଥାଏ। ଶରୀରର ଜଏଣ୍ଟ ମଧ୍ୟରେ ରହିଥାଏ କିଛି ତରଳ ପଦାର୍ଥ, ଯାହାକୁ ସାଇନୋଭିଆଲ କୁହାଯାଏ। ଆଙ୍ଗୁଠି ଫୁଟାଇବା ଦ୍ୱାରା ଏହି ତରଳ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହାଦ୍ୱାରା ବବଲ୍ସ ସୃଷ୍ଟି ହୋଇଥାଏ। ଯେତେବେଳେ ଆମେ ଆଙ୍ଗୁଠି ଫୁଟାଇଥାଉ, ଏହି ବବଲ୍ସ ଫାଟିବାର ଶବ୍ଦ ହୋଇଥାଏ। ଏହିପରି ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଦ୍ରୁତ ଗତିରେ ଚାଲିବା ଫଳରେ ଜଏଣ୍ଟରୁ ମଧ୍ୟ ଶବ୍ଦ ଆସିଥାଏ, କାରଣ ଏହା ସେହି ବବଲ୍ସ ଗୁଡ଼ିକ ଫାଟିବାର ଶବ୍ଦ ହୋଇଥାଏ। ଏହା ଜଏଣ୍ଟ ଗୁଡ଼ିକୁ ଏକାଠି ଧରି ରଖୁଥିବା ଟେଣ୍ଡନ୍ସ ଯୋଗୁଁ ହୁଏ, ଯାହାକି ମାଂସପେଶୀ ଗୁଡ଼ିକୁ ହାଡ଼ ସହିତ ଯୋଡ଼ି ରଖିଥାଏ। ଏହି ତରଳ ପଦାର୍ଥ ହାଡ଼ରେ ଏକ ଲୁବ୍ରିକେଣ୍ଟ ଭାବରେ କାମ କରେ। ଆଙ୍ଗୁଠି ଫୁଟାଇବା ଫଳରେ ଏହା ହ୍ରାସ ପାଇଥାଏ। ଯଦି ଆପଣ ଅଧିକ ଆଙ୍ଗୁଠି ଫୁଟାନ୍ତି, ତେବେ ଏହି ତରଳ ପଦାର୍ଥ ଧୀରେ ଧୀରେ ହ୍ରାସ ପାଇଥାଏ। କେବଳ ସେତିକି ନୁହେଁ, ଆର୍ଥାଇଟିସ୍ ଭଳି ରୋଗରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଯଦିଓ ଏହାର ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତେବେ ଆଙ୍ଗୁଠି ଫୁଟାଇବା ନେଇ ଅନେକ ଡାକ୍ତରୀ ଅଧ୍ୟୟନ ହୋଇଛି। ଏହିସବୁ ଅଧ୍ୟୟନ ଅନୁସାରେ ଆଙ୍ଗୁଠି ଫୁଟାଇବା ବେଳେ ଯଦି କିଛି ଯନ୍ତ୍ରଣା ଅନୁଭବ କରନ୍ତି, ତେବେ କିଛି ଅସୁବିଧା ନାହିଁ। ଡୋନାଲ୍ଡ ଏଲ୍ସ ଉଙ୍ଗର ନାମକ ଜଣେ ଗବେଷକ ଏନେଇ ରିସର୍ଚ୍ଚ କରିଥିଲେ। ପ୍ରାୟ 60 ବର୍ଷ ଧରି ନିଜର ଗୋଟିଏ ହାତର ଆଙ୍ଗୁଠି ଫୁଟାଉଥିଲେ, କିନ୍ତୁ ଅନ୍ୟ ହାତର ଆଙ୍ଗୁଠିକୁ ଫୁଟାଉନଥିଲେ। ସେ ଜାଣିବାକୁ ଚାହୁଁଥିଲେ ଏହା କରିବା ଦ୍ୱାରା ପ୍ରକୃତରେ ଗଣ୍ଠି ଯନ୍ତ୍ରଣା ହୁଏ କି ନାହିଁ। କିନ୍ତୁ ଏହି ଦୀର୍ଘ ବର୍ଷର ପ୍ରକ୍ରିୟାର ପରିମାଣ ସ୍ୱରୂପ ତାଙ୍କର ଉଭୟ ହାତ ସମାନ ଥିଲା। ତେବେ ଏଥିରେ ଗଣ୍ଠି ଯନ୍ତ୍ରଣା ଭଳି କୌଣସି ସମସ୍ୟା ଦେଖା ଦେଇନଥିଲା।